ବୋଲଗଡ଼ ସ୍ଥିତ ପର୍ଯ୍ୟଟନସ୍ଥଳୀ ମା ଭୂୟାଣୀ ପୀଠଠାରେ ବୋଲଗଡ଼ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟାମାନଙ୍କର ଏକ ସାଂଗଠନିକ ବୈଠକ ରବିବାର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବ୍ଲକର 19 ପଞ୍ଚାୟତର ଜନପ୍ରତିନିଧି ସମିତି ସଭ୍ୟ ସଭ୍ୟାମାନେ ଯୋଗଦେଇ ସେମାନଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ଏକ କମିଟି ମନୋନୟନ ପ୍ରକ୍ରିୟାରେ ଗଠନ କରାଯାଇଛି। ଏଥିରେ ଧଳାପଥର ପଞ୍ଚାୟତ ସମିତିର ସମିତି ସଭ୍ୟ ବିଜୟ କୁମାର ସୁବିଧି ସଂଗଠନ ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ଫାଶିଓଦା ପଞ୍ଚାୟତ ସମିତି ସଭ୍ୟ ପ୍ରଦୀପ କୁମାର ପ୍ରଧାନ କମିଟିର ଉପସଭାପତି ଭାବେ ମନୋନୀତ ହୋଇଛନ୍ତି। ସେହିପରି କଳାଙ୍ଗ ପଞ୍ଚାୟତ ସମିତି ସଭ୍ୟ ରଶ୍ମିରଞ୍ଜନ ପ୍ରଧାନ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ବୋଲଗଡ଼ ପଞ୍ଚାୟତ ସମିତି ସଭ୍ୟା ନିର୍ମଳା ପ୍ରଧାନ ସହ ନିର୍ମଳା ପ୍ରଧାନଙ୍କ ସହ ସହସମ୍ପାଦକ ଓ ସାଗରଗୁଆ ପଞ୍ଚାୟତ ସମିତି ସଭ୍ୟ ତୋଫାନ ବେହେରା କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଅଧୁନା ରାଜ୍ୟରେ ସମିତି ସଭ୍ୟ ଓ ସଭ୍ୟା ପ୍ରମୁଖମାନଙ୍କର ସୁସଂଗଠନ ରହିଥିବା ବେଳେ ସମ୍ପୃକ୍ତ ବ୍ଲକରେ ଏଯାବତ୍ ସଭ୍ୟ ସଭ୍ୟାମାନଙ୍କର କୌଣସି ସଂଗଠନ ନଥିବାରେ ରାଜ୍ୟସ୍ତରୀୟ ବୈଠକରେ ଏହି ବ୍ଲକରୁ କୌଣସି ସଭ୍ୟ ଯୋଗ ନ ଦେବା ଏକ ବିଡ଼ମ୍ବନାର ବିଷୟ ବୋଲି ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ତେବେ ବିଳମ୍ବରେ ହେଲେ ମଧ୍ୟ ଏକ ସାଂଗଠନିକ ବୈଠକ ଦ୍ୱାରା ଆୟୋଜିତ ବୈଠକରେ ପଞ୍ଚାୟତ ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧିଙ୍କ ପୌରୋହିତ୍ୟରେ ଏକ ମନୋନୀତ କମିଟି ଗଠନ କରାଯାଇଛି। ଫଳରେ ରାଜ୍ୟସ୍ତରୀୟ ଆହୁତ ବୈଠକରେ ସମ୍ପୃକ୍ତ ବୋଲଗଡ଼ ବ୍ଲକରୁ ପ୍ରତିନିଧିତ୍ୱ କରିପାରିବେ ବୋଲି ମତ ପ୍ରକାଶ ପାଇଥିଲା। ମନୋନୀତ କମିଟି ବୈଠକ ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଚାରି ଦଫା ସମ୍ବଳିତ ଦାବି ଉପସ୍ଥାପନା କରାଯିବା ନିମନ୍ତେ ସହମତି ପ୍ରକାଶ ପାଇଥିଲା। ଏହି ଦାବି ମଧ୍ୟରେ ସରପଞ୍ଚମାନଙ୍କ ପରି ପଞ୍ଚାୟତରେ କ୍ଷମତା ପ୍ରଦାନ କରାଯାଉ, ପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟ ସଭ୍ୟାମାନଙ୍କ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟାଳୟ ଗୃହ ଯୋଗାଇ ଦିଆଯାଉ, ସେହିପରି ମନରେଗା ଯୋଜନାରେ କାଉଣ୍ଟର ସାଇନ୍ ବ୍ୟବସ୍ଥା କରାଯାଉ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷମାନଙ୍କ ପରି ସମିତି ସଭ୍ୟ ସଭ୍ୟାମାନଙ୍କ ଭତ୍ତା ପ୍ରଦାନ କରାଯାଉ। ଶେଷରେ ସଭ୍ୟ ଦିଲୀପ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।